ଆଶା ଓ ଭରସାର ସ୍ୱାକ୍ଷର ଯାତ୍ରା ନିରନ୍ତରତାର ନିରବଚ୍ଛିନ୍ନ ଗତିର ଯାତ୍ରା ସୁଦୀର୍ଘ 25 ବର୍ଷର ଆପଣଙ୍କ ସହଯୋଗର ବିଶ୍ୱସନୀୟତାର ନା ନକାରାତ୍ମକ ନା ଅତିରଞ୍ଜିତ ଖବର ଯାହା ଖବର ନିଷ୍ପକ୍ଷ ଖବର ଦୁନିଆରେ ଆପଣଙ୍କ ଅତୁଟ ବିଶ୍ୱାସ ନା ଅନୁପମ ଭାରତ ଖବରକାଗଜରୁ ଡିଜିଟାଲ ସବୁଠି ଆଜି ଉପଲବ୍ଧ ଆପଣଙ୍କ ଅନୁପମ ଭାରତ ଯୁଗବତ ଭବ ଯାହା ଆପଣଙ୍କ ଆବଶ୍ୟକତା ଆଉ ଆମ ଅନୁଭବ ତଥାପି ଯୁଗର ଆହ୍ୱାନ ସହିତ ଯିବାକୁ ହେବ ଅନେକ ବାଟ ରୌପ୍ୟ ଜୟନ୍ତୀ ଅବସରରେ ଅନୁପମ ଭାରତ ପରିବାର ପକ୍ଷରୁ ଆମର ଅଗଣିତ ପାଠକ ବିତରକ ବିଜ୍ଞାପନଦାତାଙ୍କୁ ଆନ୍ତରିକ ଧନ୍ୟବାଦ ନମସ୍କାର।